ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧା। ଆଜି ଆମେ ଜାଣିବା କ'ଣ କରିଲେ ରାଧାଷ୍ଟମୀରେ ମାତା ରାଧାଙ୍କର କୃପା ହୋଇଥାଏ, ଶୁଭ ଫଳ ମିଳିଥାଏ। ଚାଲନ୍ତୁ ଜାଣିବା। ରାଧାଷ୍ଟମୀରେ ଓଡ଼ିଆ ମାସ ଭାଦ୍ର ଦିନ 15 ରବିବାର ଶୁକ୍ଳପକ୍ଷ, ଇଂରାଜୀ ମାସରେ ଅଗଷ୍ଟ 31 ତାରିଖ ରବିବାର। ରାଧାଷ୍ଟମୀରେ ସକାଳୁ ଉଠି ଶୁଦ୍ଧ ହୋଇ ସୂର୍ଯ୍ୟ ପ୍ରଣାମ କରି ମାତା ରାଧା ଶ୍ରୀକୃଷ୍ଣଙ୍କର ପୂଜା କରନ୍ତୁ। ମାତା ରାଧା ଶ୍ରୀକୃଷ୍ଣଙ୍କୁ ହଳଦିଆ ବସ୍ତ୍ର ପରିଧାନ କରାନ୍ତୁ ଏବଂ ମାତା ରାଧା ଶ୍ରୀକୃଷ୍ଣଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମାତା ରାଧା ଶ୍ରୀକୃଷ୍ଣଙ୍କୁ ଆଗରେ ଘିଅ ଦୀପ ଜାଳନ୍ତୁ ଏବଂ ରାବିଡ଼ି ମାଲପା ଭୋଗ ମାତା ରାଧା ଶ୍ରୀକୃଷ୍ଣଙ୍କୁ ଚଢ଼ାନ୍ତୁ। ମାତା ରାଧା ଶ୍ରୀକୃଷ୍ଣଙ୍କୁ ଆଗରେ ବସି ରାଧା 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 108 ଥର ଜପ କରନ୍ତୁ। ଏହା କରିଲେ କୃପା ହୋଇଥାଏ ଏବଂ ଶୁଭ ଫଳ ବି ମିଳିଥାଏ।